ମା ବୋଲି ଡାକିଦେଲେ ପ୍ରତିଧ୍ୱନି ଖେଳିଯାଏ ମାଟିରୁ ଆକାଶ ଯାଏ। ମାତ୍ର ସେ ଥାଏ ମୋ ଚେତନାରେ, ସେ ଥାଏ ମୋ ଅବଚେତନାରେ, ସେ ଥାଏ ମୋ ବେଦନାରେ, ପୁଣି ସେ ଥାଏ ମୋ ପ୍ରାର୍ଥନାରେ, ଆଉ ସେ ଥାଏ ମୋ ଆତ୍ମାର ପୁଲକରେ। ମୋ ସମଗ୍ର ସତାକୁ ଆଲୋକିତ କରି ପୃଷ୍ଠଭାଗରେ ଠିଆ ହୋଇଥିବା ଦେବୀଟିଏ ସେ। ସେ ଜଗି ଥାଏ ମୋ ବାଟକୁ, ଆକଟ କରିଥାଏ ମୋ ଚଗଲାପଣକୁ। ମୋ ଆଖିରେ ଟିକିଏ ଲୁହ ଦେଖିଲେ ବାହୁନି ଉଠେ ଅନ୍ତର ଭିତରେ। କହ, ଏମିତି କିଏ ଅଛି ଯିଏ ଆଉଁସି ଦେଲେ ପିଠିରେ ଗୁଣ୍ଡିଚି ମୁସାର ମମତାର ସ୍ପର୍ଶ। ଆଙ୍କି ହୋଇଯାଏ କାଳ କାଳ, ତା ଆଖିରେ କୁହ ଲୁଚେଇ ରଖି ନିଜ ଭିତରେ ମୋ ଆଖିରେ ଟୋପା ଟୋପା ଲୁହ ପୋଛିଦିଏ ତାର ନିଜ ପଣନ୍ତ କାନିରେ। କହ, ଏମିତି କିଏ ଅଛି କିଛି ବି ପାଇବାର ଆଶା ନ ରଖି ଦେଇଚାଲେ ନିଜକୁ ତିଳ ତିଳ କରି ସୁଖରେ ଦୁଃଖରେ ସମ୍ପଦରେ ବିପଦରେ। ଭାବରେ ପୁଣି ଅଭାବରେ ଋଣୀ ହୋଇ ରହିଯାଏ ନାହିଁ, ତା ଗଳାରେ ମାଳିଟିଏ ହୋଇ ସେ ଚିରକାଳ ଚିରକାଳ।